ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଭଏସ୍ଟା ଏରକ ଶୁଣା ହେଉଛୁ। ମୋ ଭଏସ୍କୁ ସମସ୍ତେ ଇଗ୍ନୋର କରି। ଦେନ୍ ମୁଁ ବାହାରି ଯାଇଥିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରି ଆସିଲା ପରେ ମୁଁ ବାହାରି ଯାଇଥିଲି ଗାଧୋଇବା ପାଇଁ, କାରଣ ଆଜି ସୋମବାର, ଜଲ୍ଦି ଜଲ୍ଦି ଗାଧୋଇବା ପାଇଁ ପଡ଼ିବ। ତାପରେ ମୁଁ ଏଠି ହେଇଯାଇଥିଲି ରେଡ଼ି, ମୋ ଡଲା ବି ରେଡ଼ି କରିଦେଇଥିଲି। ତାପରେ ମୁଁ ବାହାରି ଯାଇଥିଲି ମନ୍ଦିର। ମନ୍ଦିର ଆଜି ବହୁତ ଫାଙ୍କା ଥିଲା, କାରଣ ମୁଁ ଆଗୁଆ ପହଞ୍ଚି ଯାଇଥିଲି। ତାପରେ ରିଟର୍ନ ଆସିକି ମୁଁ ଟିକେ ରୁଟି ତରକାରୀ ଖାଇ ଦେଇଥିଲି। ଆମ ବାଟ ବହୁତ କୋଳି ହେଇଛି, ମୋତେ ଖାଇବା ପାଇଁ ଟିକେ ମନ ହେଲା। ମୁଁ ବାହାରି ଯାଇଥିଲି କୋଳି ତୋଳିବା ପାଇଁ। ତାପରେ କୋଳି ତୋଳି ସାରିଲା ପରେ ଫ୍ରେଶ୍ କରିଦେଲି, ତାପରେ ଲଙ୍କା ଲୁଣ ଗୋଳେଇ ଦେଲି। କାହାକୁ କୋଳି ଖାଇବା ପାଇଁ ପସନ୍ଦ, ଆପଣ କମେଣ୍ଟରେ ଜଣେଇବେ। ମୁଁ ସେମାନଙ୍କ ଘରକୁ ଯାଇକି ଦେଇ ଆସିବି। ତାପରେ ଆସିଲା ବେଳକୁ ଏଠି ଦେଖିଲି ମାଙ୍କଡ଼ ସବୁ ଆମର ପାଣି ପିଇ ଦେଉଛନ୍ତି। ତାପରେ କିଛି ଟାଇମ୍ ପରେ ମୁଁ ବାହାରି ଯାଇଥିଲି ଖେଚେଡ଼ି ଖାଇବା ପାଇଁ। ଆଜି ବାର ନା, କିଛି ଖାଇବାନି, ସେଥିପାଇଁ ଖେଚେଡ଼ି। ତାପରେ 4ଟା ବେଳେ ମୁଁ ବାହାରି ଯାଇଥିଲି ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ସିଧା ଯାଇକି ପହଞ୍ଚି ଯାଇଥିଲି ସୁନାରୀ ଦୋକାନରେ। ବାବା, ସୁନା ଯେତେ ରେଟ୍, କିଛି କିଣି ହବ। ଦେନ୍ ମୁଁ ବାହାରି ଯାଇଥିଲି ପାର୍ଲର। ପାର୍ଲରରୁ ଆସିଲା ପରେ ନାନ୍ ଆଉ ମସରୁମ୍ ଟିକେ କେକ୍ ଖାଇଦେଇ। ଆମ ଗାଁରେ ପୂଜା ଚାଲିଥିଲା। ଆଜି ମାଆଙ୍କର ବିସର୍ଜନ ଥିଲା। ଛୁଆମାନେ ବହୁତ ଧୁମଧାମରେ ମାଆଙ୍କୁ ବିସର୍ଜନ କରିବା ପାଇଁ ଯାଉଥିଲେ। ଆଜି ବହୁତ ମନ ଦୁଃଖ ହେଉଥିଲା। ମା ବହୁତ ଦିନ ହେଲାଣି ଗାଁରେ ରହି ଆସୁଥିଲେ, ଆଜି ଫାଇନାଲି ଆମ ଗାଁକୁ ଛାଡ଼ିକି ଯାଉଛନ୍ତି। ଆଜି ପାଇଁ ଏତିକି।